ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମ୍ୟାଗିର ନୂଆ ଜଳଖିଆ। ଏହା ବାହାରୁ ବହୁତ କ୍ରିସ୍ପି ଏବଂ ଭିତରୁ ବହୁତ ନରମ। ଆପଣମାନେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ରେସିପିଟି କେମିତି ବନେଇବ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏହି ରେସିପିଟି ବହୁତ ଜଲ୍ଦି ବନିଯିବ ଏବଂ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି 2 ମ୍ୟାଗି ନେଇଛି, ଏହାକୁ ହାତରେ ଭଲସେ କ୍ରସ୍ କରି ନେଇଛି। ଦେଖନ୍ତୁ ଏମିତି ଭାଙ୍ଗି ନେବି ସବୁ ଗୁଡ଼ିକ। ଦେଖନ୍ତୁ ଏହିଭଳି ଭାବରେ ଗୁଣ୍ଡ କରିନେବି। ଏବେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ଏମିତି କାଟି ନେଇଥିଲି, ଆଡ଼୍ କରିନେଉଛି। ଏବେ କଞ୍ଚା ଲଙ୍କା 2 କାଟି ନେଇଥିଲି ଗୁଣ୍ଡ ଗୁଣ୍ଡ କରିକି। ତ ଏବେ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଏବେ 1/2 ଟିସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କରିନେବି। ଏବେ 1/2 ଟିସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରିନେବି ଏବଂ ଏବେ ଅଳ୍ପ କିଛି ଲୁଣ ଆଡ଼୍ କରିନେବି ଏବଂ 2 ମ୍ୟାଗି ମସଲାକୁ ମୁଁ କାଟିକି ଆଡ଼୍ କରିନେଉଛି। ମ୍ୟାଗି ମସଲାରେ ବି ଲୁଣ ଥାଏ, ତ ଏଠି ଆମେ କମ୍ ଲୁଣ ୟୁଜ୍ କରିବା। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଗୋଟେ ଗିନା ନେବା, ସେଥିରେ 3 ଚାମଚ ମଇଦା ଆଡ଼୍ କରିନେବା ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାକୁ ଭଲସେ ମିକ୍ସ କରିନେବା। ଏକା ସାଙ୍ଗରେ ବିଲକୁଲ ବି ସବୁ ପାଣି ଆଡ଼୍ କରିବା ନାହିଁ, ନହେଲେ ମଇଦାରେ ଲମ୍ପସ ରହିଯିବ। ତ ଦେଖନ୍ତୁ ମୁଁ ଏଇ ପ୍ରୋସେସ୍ରେ ଏହାକୁ ଭଲସେ ମିକ୍ସ କରିନେବି, ଯେପରି ଆମର ପକୁଡ଼ି ତିଆରି ହୁଏ ସେହିପରି ଆଣ ରଖିବା ହେରେ। ଦେଖନ୍ତୁ ମୁଁ ବେଶୀ ମୋଟା କରିନାହିଁ କିମ୍ବା ବେଶୀ ପତଳା ମଧ୍ୟ କରିନାହିଁ, ଏମିତି ହିଁ ରଖିଛି। ତ ଏବେ ଏହାକୁ ମ୍ୟାଗି ଦେହରେ ଆଡ଼୍ କରିନେବା। ଦେଖନ୍ତୁ ଏବେ ମ୍ୟାଗି ଭିତରେ ଏହାକୁ ଆଡ଼୍ କରିନେଉଛି ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ ଏବେ ଏହାକୁ ମିକ୍ସ କରିସାରିଲାଣି। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ଅଏଲ୍ ଆଡ଼୍ କରିଦେବା। ଅଏଲ୍କୁ ଆଡ଼୍ କରିସାରିଲା ପରେ ଏହାକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ମ୍ୟାଗିକୁ ଏହା ମଧ୍ୟରେ ଆଡ଼୍ କରିନେବା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଅନ୍ କରିନାହିଁ, ତ ମୁଁ ଏହାକୁ ଏମିତି ଚାରିଆଡ଼େ ସେପ୍ ଦେଇଦେବି। ଦେଖନ୍ତୁ ମୁଁ ଏହାକୁ ଏବେ ସେପ୍ ନେଇ ନେଉଛି। ଏହିପରି ଭାବରେ ଆପଣ ବି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖି ଏହାକୁ 3 ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବି କଭର୍ କରିକି। ଦେଖନ୍ତୁ ଏବେ 3 ହୋଇଗଲାଣି, ଏବେ ଏହାକୁ ଆମେ ଚେକ୍ କରିନେବା। ଦେଖନ୍ତୁ ମ୍ୟାଗିରେ ଏବେ ବଢ଼ିଆ କଲର୍ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଭଳି ଭାବରେ ଗୋଟେ ଥାଳି ନେବା, ଏଇ ପ୍ରୋସେସ୍ରେ କଭର୍ କରିନେବା ଏବଂ ବହୁତ କେୟାରଫୁଲି ଏହାକୁ ଏମିତି ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଜଳଖିଆଟି ବାହାରିଗଲା। ଦେଖନ୍ତୁ ଏବେ ସେଇ ପ୍ୟାନ୍ରେ ମୁଁ କିଛି ତେଲ ଆଡ଼୍ କରିନେଇଛି ଏବଂ ଏହାକୁ ସେମ୍ ପ୍ରୋସେସ୍ରେ ଚାରିଆଡ଼େ ସ୍ପ୍ରେଡ୍ କରିନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବି ଏବଂ ବହୁତ କେୟାରଫୁଲି ନା ଆମ ଜଳଖିଆଟାକୁ ଏବେ ଏହାକୁ ବହୁତ କେୟାରଫୁଲି ପ୍ୟାନ୍ ଉପରକୁ ଓଲଟେଇ ନେବା। ଦେଖନ୍ତୁ ଆରପଟ ସାଇଡ଼୍ ମଧ୍ୟ ଏଭଳି ଭାବରେ କଭର୍ କରିକି 3 ପର୍ଯ୍ୟନ୍ତ କୁକ୍ କରିନେବା। ତ ଏବେ 3 ଆମର ହୋଇଗଲାଣି, ମୁଁ ଏବେ ସେମ୍ ପ୍ରୋସେସ୍ରେ ଏହାକୁ ଥାଳିକି କାଢ଼ିନେବି। ଦେଖନ୍ତୁ ଆମର ମ୍ୟାଗି ନାସ୍ତାଟି ଏବେ ରେଡ଼ି ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଏବଂ ଏହା ବାହାରେ ବହୁତ କ୍ରିସ୍ପି ଲାଗୁଛି ଏବଂ ଭିତରୁ ମଧ୍ୟ ସେତିକି ସଫ୍ଟ ଅଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ କଟ୍ କରିକି ଦେଖେଇ ନେଉଛି। ମୁଁ ଏଇଭଳି ଭାବରେ କଟ୍ କରିଛି, ଆପଣ ଆପଣଙ୍କ ମନପସନ୍ଦ ସାଇଜ୍ରେ ଏହାକୁ କଟ୍ କରିନେବେ। ଦେଖନ୍ତୁ ବାହାରୁ କେତେ କ୍ରିସ୍ପି ଲାଗୁଛି, ଆକୁ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ ବାହାରୁ କେତେ ସଫ୍ଟ ବନିଛି। ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।
କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି ତେଣୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।